ପି ମାଳିଗୁଡ଼ା ଲୋକକଳା ଗ୍ରାମରେ ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ଲୋକକଳା ପାଇଁ ଦିନଟିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର, 11/4/2026, ଗତ 10/4/2026 ରିଖ ନବରଙ୍ଗପୁର ଜିଲ୍ଲା ନନ୍ଦାହାଡ଼ି ବ୍ଲକର ଲୋକକଳା ଗ୍ରାମ ବି ମାଲିଗୁଡ଼ାଠାରେ ଓଡ଼ିଆ ପକ୍ଷ 2026 ଅବସରରେ ଲୋକକଳା ପାଇଁ ଦିନଟିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 4ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ ଯୋଗ ଦେଇଥିଲେ। ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ କର୍ମଚାରୀ ଏ ସନ୍ତୋଷ କୁମାର ପାଇକ ଆଖଡ଼ାର ଏକ ଚିତ୍ତାକର୍ଷକ କଳା ପ୍ରଦର୍ଶନ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର ଏବଂ ଜରୁରୀକାଳୀନ ବିଭାଗର ପ୍ରୋଗ୍ରାମ ଅଧିକାରୀ ହିମାଂଶୁ ଶେଖର ନାୟକ ଉପସ୍ଥିତ ଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିସହ ଏଇଡି ଓ ଶ୍ରୀକାନ୍ତ ଜାନି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସବରୀ ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ଓ ମହାସଂଘର ସଭାପତି ନାଟଗୁରୁ ନରସିଂହ ତ୍ରିପାଠୀ ଅତିଥି ଭାବେ ମଞ୍ଚାସୀନ ଥିଲେ। ଗ୍ରାମର ଅତିଥିମାନଙ୍କୁ ଆଦିବାସୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ଅତିଥିମାନେ ସେମାନଙ୍କର ଅଭିଭାଷଣରେ କଳାକାରମାନଙ୍କ ଗୁରୁତ୍ୱ ଏବଂ ଆଜିର ଆଧୁନିକ ଯୁଗରେ ଯୁବପିଢ଼ିଙ୍କ ମଧ୍ୟରେ ସଂସ୍କୃତି, ନୃତ୍ୟ ଓ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ନାଟଗୁରୁ ନରସିଂହ ତ୍ରିପାଠୀ କହିଥିଲେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 34 ପ୍ରକାର ଦେଶିଆ ଭାଷା ରହିଛି। ଏହି ଅବସରରେ ଜିଲ୍ଲାର 18 ଜଣ ପ୍ରତିଭାବାନ ନାଟଗୁରୁ ଯଥା ସତ୍ୟବାନ ନାୟକ, ହଂସରାଜ ହଂସନାଚଗୁରୁ, ଭୀମସେନ ଭାତ୍ରା, ଶ୍ୟାମ ଅମାନତ୍ୟ, ନରସିଂହ ତ୍ରିପାଠୀ, କମଳା ସାଏ ମାଝୀ, ପବିତ୍ର ନାୟକ, ଟଙ୍କ ମଣ୍ଡଳ, ସହଦେବ ବାଘ, ନବୀନ ଚନ୍ଦ୍ର ଭଦ୍ରା, ଫାଲ୍ଗୁନୀ ପାତ୍ର, ସୁଦନ ସୁନା, ଯୁଗଳ କିଶୋର ତ୍ରିପାଠୀ, ମନୋଜ କୁମାର ପଟ୍ଟନାୟକ, ନରହରି ହରିଜନ, ଶଙ୍କନ ଭଦ୍ରା, ଇନ୍ଦ୍ରାଣୀ ହୋତା, ଗଙ୍ଗାଧର ମାଳି ତ୍ରିପାଠୀଙ୍କୁ ସେମାନଙ୍କର ଅତୁଲ୍ୟ ଅବଦାନ ପାଇଁ ପ୍ରମାଣପତ୍ର ସହ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏମାନଙ୍କ ସହିତ ବ୍ଲକର 16 ଜଣ ଶିଳ୍ପୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପିପିଲିଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସିଧା ପ୍ରସାରଣକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପଭୋଗ କରୁଥିବା ବେଳେ ସାତ୍ୱିକ କଳାକେନ୍ଦ୍ର ଓ ପୁରୁଷୋତ୍ତମ କଳାକେନ୍ଦ୍ରର ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅତିଥି ଶିଳ୍ପୀ ଓ ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର, ଘାସିରାମ ହରିଜନ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।